ମାମୁନା ଯିବାର ଥିଲା ହଷ୍ଟେଲକୁ। ଏଇ ବର୍ଷା ପାଗ ଦେଇକି ତା ବାପା ତାକୁ ମନା କଲେ ତୁ ଯାଆନା। ତା ବାପାର ଇଚ୍ଛା ନାହିଁ ତାକୁ ଛାଡ଼ିକି ପାଠ ପଢ଼ିବା ପାଇଁ ତାର ଇଚ୍ଛା ନାହିଁ ତାଙ୍କର। ସେଥିପାଇଁ ସେ ହେଉଛି ତାର ସବୁ ପ୍ୟାକିଂ କରିସାରିଥିଲା, ସବୁ ଯିବା କଥା ଫାଇନାଲ୍ ହେଇଥିଲା। କହିଲା ମା ମୋ ପାଇଁ ଗୋଟେ କ'ଣ ଖାଇବା ଜିନିଷ କରିବେନି ନେଇ ଖାଇବୁ। ହଉ କ'ଣ କରିବା କଥା କରିବୁ। କେକ୍ ଅଛି ଆସିବା ଦିନଠୁ କହିଥିଲା ମା ଗୋଟେ କେକ୍ କରିବ ଖାଇବା। ମୁଁ ଆଉ କେକ୍ଟା କରିପାରିନଥିଲି। ମୋ ମନଟା ବି ଟିକେ ଗୁଡ଼ିଆ ହେଲାନି, ଛୁଆଟା କହିଥିଲା ଗୋଟେ କେକ୍ ପାଇଁ। ମୁଁ ଟିକେ ସୁଜି କେକ୍ଟେ ବନେଇ ଦେଇଥିଲି। ସେ ଆଜି ନେଇକି ଯାଇଥାନ୍ତା ସକାଳେ, ମୁଁ ଠିକ୍ କରିଦେଇଥିଲି। ତାର ଯିବା ହେତୁ କ୍ୟାନସଲ୍ ହେଇଗଲା ବର୍ଷା ଯୋଗୁଁ। କେକ୍ଟା ରଖିଥିଲି, ଚାଲ ବେଳେବେଳେ ଶୋଇକି ଉଠିକି ଖାଇବା ଆଉ। ତ ଏବେ ଏଇ କେକ୍ଟା କରିଥିଲି ତା ପାଇଁ, ନେଇକି ଯାଇଥାନ୍ତା। ଏବେ କାଟି ଦେଉଛି ଖାଇବା ସବୁ ଆଉ। ନେଇଯା ତ ବାପାକୁ ଦେ। ନିଅ କେମିତି ହେଇଛି କୁହନି। ସୁଜି ପିଠା ଭଲ ହେଇଛି। ନେ କହୁଛୁ